କାନ୍ତ ଆମର 6 ଦିନ କହି 6 ମାସ ହେଲାଣି କୁଆଡେ ଗଲେ ଯେ ତାଙ୍କର ଭେଟ ନାହିଁ। ଚାଲେ ଆମେ ପଚାରି ବୁଝିବା କାନ୍ତ ଆମର କୋଉଠି ଏଇଠି କୋଉଠି ଅଛନ୍ତି ପାଖରେ ବୋଧେ। ଚାଲ ନାନୀ। दिया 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 माता भिक्षा गर्ने आणी दिया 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 माता भिक्षा गर्ने आणी Kani potai megucu Kani potai megucu Ate jogi ari go Mama bahuri Kahar bondare achi diya gonde aani Kahar bondare achi diya gonde aani दान धर्म कले दान धर्म कले हेबे रुद्र पाणी नानी बहुरी केते खाई केते फोपाड़ी देउछ आणी केते खाई केते फोपाड़ी देउछ पुणी हस्ते दान कले हस्ते दान कले सारुद्र मणि गो मनानी बहुरी भिक्षा दिया भौरी अन्य वृत्ति नहीं मोर सारुद्र गले फेरी आग गले फेरी उपासे कुटुंब जीवे मारी दुई गोटी कन्या मार गोटिए नंदन
ଅଜ୍ଞାନ ଭୟର ଦୁଆରି ମଜା ସ୍କୁଲ ଯିବ। ବାହାରିଲି ଯୁଗିଆଣି ଗାଁ ସାନ ବୟସୀ ତରୁଣୀ ବାହାରିଲି ଯୁଗିଆଣି ଗାଁ ସାନ ବୟସୀ ତରୁଣୀ ଦିନ ଝିନା ବସନ କଲି ଗମନ নামটি মোর সুশীলা গাম দেখি টুকায় বাংলা বাপা ডাক দিয়তি গেলি মা বলি যোগী সাহিনী মর কর্ম বৃত্তি আম শুন সরবে হস্তরে কেন্দ্রাই গাম সাবিক্যা দিন କେତେ ଗ୍ରାମ ମୁଁ ବୁଲିଲି ସାବର କରାରେ ମିଳଇ ଦେଖିଥିଲେ କହିରିଆ ଖୋଜା ଜୁହାର ଗো ମଉସା ହଁ ଯା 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 ହଁ ଜଣେ ଯୋଗୀ ଆସିଥିଲା ଇଆଡେ କୁଆଡେ ଗଲେ ଯେ ସେ ଉପର ସାହି ଆଡେ ଯାଇଛି। ହଉ ତୁମ ଝିଅ ଦିଟା ଯୋଗୀର ଲୋକମାନେ ଜାଣିଛୁ କି? ହଁ ଗো ମଉସା ହଉ ଦେଖି କହିଲୁ ଟିକେ। ମୁଁ କହୁଛି ଶୁଣ ହେ ସୁଜ୍ଞ ଜନ ମଜୁଗିର ରୂପ ଶୁଣ ହେ ସୁଜ୍ଞ ଜନ ମଥାରେ ତିଳକ ଚିତା ସ୍କନ୍ଧରେ ବ୍ରହ୍ମ ପରିତା ମଥାରେ ତିଳକ ମଉସା ଜାଣିଛନ୍ତି କି କହିଲୁ ହସ୍ତରେ କେନ୍ଦରା ବାଇ ଭିକ୍ଷା ମାଗି ଦିନ ନେଇ ହସ୍ତରେ କେନ୍ଦରା ବାଇ ଗଳାରେ ରୁଦ୍ରାକ୍ଷ ମାଳ ବିଷୟ କେଡ଼େ ସୁନ୍ଦର ଗଳାରେ ରୁଦ୍ରାକ୍ଷ ମାଳ রঙ্গটি তাঙ্কর গোরা গুলো ডালিয়া চেরা রঙ্গটি তাঙ্কর ଆଉ ମଉସା ଜାଣିଛନ୍ତି ହଁ କଣ କହିଲ ଦେଖି ମୋହନି ଜାଣନ୍ତି ସେ କୋଟି କମନ ଗିରଇ ମୋହନି ଜାଣନ୍ତି ଏହି
ପରି ତାଙ୍କ ବେଶ କୁହନ୍ତୁ ଆରେ ସନେଶ ଏହିପରି ଏହିପରି ମଉସା ଏଇପରି ସବୁ ତାଙ୍କର ଉପବର୍ଣ୍ଣ ହଁ ଆଉ ଡାକେ ତ ଦୁଃଖିକି ଦେଖିକି ଦେଖ ଡାକ ମଉସା ହଁ ହଁ ଇଏ ତ ମୋ ଯୁଗି ଭଳିଆ ଜଣା ପଡୁନାହାନ୍ତି ଜଣା ପଡୁଛି କି ତମ ଯୋଗ ବେଗା ନାଇଁ ହଁ ଅଦାନ ଏଇ ଦି ଜଣ ମୋର ପୁଣି ତୁଇ କହୁଛ ସେ ନୁହେଁ ମୋର ତୁଇ କହୁଛୁ ଆମର କମଳିଆ ଗପ କଣ ଇଏ ମଉସା ହଁ ପଚାରିଏ ନା ବୁଝିଲେ ଜଣା ପଡିବ ହଉ ପଚାର ଦେଖି ତ ଆଉ କମ ଗାଡ଼ି ପଚାରି ପଦେ ଦେବ ତାଇ କମ ଗାଡ଼ି ଆସ ମୋର ବିଶି କେଶନ ଏ ସଭାରେ କରନ ଆସ ମୋର ବିଶି କେଶନ ଏ ସଭାରେ କରନ ଏ ଦେବ ସଭାରେ ବୁଝାଇ କହିଲେ ତେବେ ଯାଇ ମୋର ପର ଯାଇ ବିକମ ଗାଡ଼ିକେ ଯେବେ ମଦନ ମତେ କୁହ ବହନ ତେବେ ମଦନ ବଜାଅ କେନ୍ଦ୍ର କିଏ ଦେଲା ପରା କିଏ ଦେଲା ପରା କହିଲେ ସନ୍ଦେହ ବୋଲି ଆଚ୍ଛା ଚାଇଲି ଆସ ମଙ୍ଗଳା ମାରି ଆଚ୍ଛା ହଁ ଆପଣ କେନ୍ଦ୍ର କଥା କହିପାରିବୁନି କି ହଁ କହିଲେ କହିଲି ଜାଣିଗଲେ କୁହ ଦେଲେ ନାରଦ ଏହି କେନ୍ଦ୍ର ବାଦ ଦେଲେ ନାରଦ ସପ୍ତସ୍ୱରେ ଗାଇ ଲାଗେ ସାଇ ସାଇ ସପ୍ତସ୍ୱରେ ଗାଇ ଲାଗେ ସାଇ ସାଇ ନାଥତାୟ ତରୁ କହୁଥିବେ ଆସ ଚଇଲି ଆସ ମଙ୍ଗଳା ମାରି ଆସ ମଉସା ହଁ ଯାହାହେଲେ ବି ମନ ମାନୁନି ମାନୁନି ତ ଆଉ ଥରେ ପଚାରିବାକୁ ହଁ ପଡ଼ିବ ପଚାର ତ ଆଉ କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ ଖାଇ ଆସି ଦାଣ୍ଡରେ ଖାଇ ଯାଇଛନ୍ତି ନାଥ ମନରେ ଭିକ୍ଷା ମାଗିବା ପାଇଁ ବିନା ପରିଚୟ ନଦିବି ମୁଁ ପାସ କହିଲେ ଭୋଗିବି ନିନ୍ଦା ପରସ
सत्य वचन कही संदेहिए नारी जाति जुग परिचय मागाई जेबे मजबी मते कहिबा जहाँ कुछ लक्ष्मी जोगी वजन करती जोगी मते उत्तर दिया जोगी मासे कंट करी गलु रे मादर मासे कंट करी गलु कहा फासरे तू पड़ी रहिलु मादर रे मते हटारी बजारी कलु तारी पदारी कलु हाँ तो तू मारनी पद मैं तार कहूजे तू केंदी हाँ हाँ कह तोरा बरंग नाही लो नारी लो बड़ा बरंग नाही लो नारी और पुरुष को आदर करी बेदुइल आलो बजारे लो साड़ी बुलू जाऊ पिरी पिरी बेदुइल मौसा देखु आसु आसु तो भलिया कथा कहू भल कि कम हिन कांगाल बेहिया रे हिन कांगाल बेहिया तम करे आज बेरुनिया में दुआ आज करे विष खाई तू न बोलू যদি গয়না করিল কিয়া কেতে হলা উচ্চ সাথী রাঁধিছে রামবিন ছইবি আলু বিন ছইবি আলু রামুই ছই
নই তলে তলে সামটারে নই তলে তলে সামটা যুগে ମୁଁ ଯୋଗୀ କରିଥିଲି ମୋ ମୂଳ ରହିଛି ଫାଙ୍କା ଶାଗ ବୁଣି ନେଲି ପଟାଳି ପଟାଳି ଅଧେ ମାଡ଼ି ଗଲା କାକର ଶାଗ ବୁଣି ନେଲି ପଟାଳି ପଟାଳି ଅଧେ ମାଡ଼ି ଗଲା କାକର ମଉସା ଏପରି ଯୁଗୀ ମୁଁ କେତେ ଦେଖିଅଛି ମୋ ଘରେ ଅଛି ବି ଚାକର ଭାତରେ ମୁଁ ବିଷ ଦେବି ରେ ମାଧବ ଭାତରେ ମୁଁ ବିଷ ଦେବି ତତେ ମାରି ଆଉ ଗୋଟାକେ ଯିବି ମାଧବରେ ମାଧବରେ ପରମ ଶନିପାତ କରିବି ତତେ ବିଷ ଦେଇନି ମାରି ବୋଲି କହୁଛି ଯେ ଭଲ କିଣି କାଟି ଦେଲେ ଭଲ କିଣି ଦେଖିଲେ ହଁ ଦେ ମାଡ଼ି ଗଲେ ମୋ ସାଉ ଠିକ ପାରିବନି ଆଜି ତ କଲା ଢେଙ୍ଗେଇ ଭାଙ୍ଗିଡ଼ି ଯୁଡ଼ିଏ ମାଇପ ଢେଙ୍ଗେଇ ପରିକେ ହୋଇବ এই দণ্ড পগদি ছাড়ি দেই এই ঠেঙ্গিড়ি পাকে কে শুইব রাতে নরম রাতি তুয়া পাগল ভারি গরম ওরা ধরু ধরু নিদ হইব ধরু নিদ হইব ভাঙরে ডুঙ্গুতি বসাড়ি তো পারি কেটেবে কেটে হলো তো বেড়ি রাতি দিয়ে ওলা কেটে হলো তো বেড়ি নারী জমি তো পড়িয়া হেলাড়ি ମଉସା ହଁ ହଁ ଏଭଳିଆ ଭାଷା ଶୁଣିକି ନା ରହି ହବନି ତୁ ଏମିତି ଭାଷା କହୁଛି ତୁ ଆ ଭାଷା ଶିଖିନୁ କି ଦେଖୁଛ ମା ମନସ୍ତି କୋଉ ଭଳିଆ ଭାଷା କହୁଛି ମୁଇଁ ନା ମୁଁ ଭେଟିଲେ ନା ଜାଣିଲୁ ମୁଇଁ ହେଲେ ସମାଳିଥିଲି ଯାଉଛି ମୋ ବାପ ଘରରେ ମାଧବ ଯାଉଛି ମୋ ବାପ ଘର ଆଉ ନ ରହିବି ତୋର ପାଶର ଜଗିଆରେ ଯାଇ ଥାନାରେ ଦେବି ଖବର ହଁ ହଁ ତାକୁ ପିଟିକି ବାହାର କରିଦେଲି ବୁଝିଲ ତମେ ଗୋଟେ ଦେଖ ଦିଟା ମାଇକି ତ ଏରା କହୁଛି ଥାନା ଦବ ବୋଲି ଯେ ତମେ ଏ କଥା ବୁଝିବ ମୁଁ ତମେ କହିଲ ପିଟିଲି ପିଟିନି ବାହାର କରିଦେଲି ଆଉ ଏ ଝିଅ ଆସ ଆସ କା ଘରେ ପଡି ନାହିଁ ଆସ ଆସ ମଉସା କୁହ କାଉ ଦେଖେ ଯାହା ତ ହେଲା ହେଲା ମୁଇଁ କହିଲି ବୋଲି ବିପଦ ହେଲା ହଁ କଳି ବିପଦ ହେଲା ଯାହା ତ ଥାନାକୁ ନ ଯାଇ ଆଉ ଟିକେ ସାରା ସୁତରା ଯାଅ ନାଇଁ ଏମିତି ହବନି ଯଦି କଣ ହେଇକିନା ଡାକିବେ ତାହେଲେ ଯିବି କଣି ଡାକିବୁ ଆଉ ଟିକେ ଧରାଧରି କରି ଧରିକି ଯିବୁ ହେଲା ହଁ। ଏଇନା ଖୋଜିଆ ହଁ କଣି ଡାକେ ଆଉ কলা চালি রে তম পদ্ম ফুটে আসারু চারে বহু চালি রে তোর পদ্ম ফুটে আসারু চারে বহু
ଆଖି ଦୁଇଟି ନୀଳ ସାଗର କଥା ତ କହିନି ତୁ Musa, Zala, tapi dah aku korok kori tu. Oh, dah pulih ni, dah dah, kat pulih dah. सब बोला कुल रे तो बिया हाँ हाँ Musa tahu tu. हाँ जा जा लगे जोगी जोगी सुजान जोगी जोगी